ଜ୍ଞାନୀ ବିଦ୍ୟା ମନ୍ଦିର ଛାତ୍ର ଅମିତ ଖୋକାର ନ୍ୟାସନାଲ ଅନ୍ୱେଷିକା ଏକ୍ସପେରିମେଣ୍ଟାଲ ସ୍କିଲ୍ ଟେଷ୍ଟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଭବିଷ୍ୟତ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଆଦାନୀ ବିଦ୍ୟା ମନ୍ଦିର। ସ୍କୁଲ ହେଉଛି ଏମିତିକା ଏକ ଅନୁଷ୍ଠାନ ଯେଉଁଠି ପିଲାମାନଙ୍କ ଭବିଷ୍ୟତ ଗଠନ ହୋଇଥାଏ, ଯେମିତିକି ଅମିତ ଖୋକାରଙ୍କ କଥା, ଯିଏକି ନିଷ୍ଟ 2022ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଦାନୀ ବିଦ୍ୟା ମନ୍ଦିରର ଏହି ଛାତ୍ର ଅନୁଭବ କରିଛନ୍ତି, ସ୍କୁଲର ଶିକ୍ଷାଦାନ ପ୍ରଣାଳୀ ତାଙ୍କ ଭବିଷ୍ୟତ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛି। ନିଜ ସଫଳତାର ସମସ୍ତ ଶ୍ରେୟ ଆଦାନୀ ବିଦ୍ୟା ମନ୍ଦିରକୁ ଦେଇଛନ୍ତି ଅମିତ। ନିଜର ସଫଳତା ପାଇଁ ସେ ଆଦାନୀ ଗ୍ରୁପ୍ର ମୁଖ୍ୟ ଗୌତମ ଆଦାନୀ ଏବଂ ପ୍ରୀତିଜୀ ଆଦାନୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଅମିତ କହିଛନ୍ତି, ଏଠାକାର ଶିକ୍ଷକ କେବଳ ଶିକ୍ଷାଦାନ କରନ୍ତିନି, ଜଣେ ଛାତ୍ରର ଅନ୍ତର୍ନିହିତ ଗୁଣକୁ ଦେଖିଥାନ୍ତି, ଯାହା ମୋ କ୍ୟାରିୟରରେ ପ୍ରତିଫଳିତ ହୋଇଛି। ନ୍ୟାସନାଲ ଅନ୍ୱେଷା ଏକ୍ସପେରିମେଣ୍ଟାଲ ସ୍କିଲ୍ ଟେଷ୍ଟ ଆଇଆଇଟି କାନପୁରର ପଦ୍ମଶ୍ରୀ ଡକ୍ଟର ଏଚ୍ସି ବର୍ମାଙ୍କ ପ୍ରୋତ୍ସାହନରେ ହୋଇଆସୁଛି। ଏହି ସ୍କିଲ୍ ଟେଷ୍ଟ ଦ୍ୱାରା ପିଲାଙ୍କ ଆନାଲିଟିକାଲ ସ୍କିଲ୍ ଏବଂ ଏକ୍ସପେରିମେଣ୍ଟାଲ ସ୍କିଲ୍ ବିକଶିତ ହୋଇଥାଏ। ଏହା ଜାତୀୟ ଶିକ୍ଷାନୀତି 2020 ଆଧାରିତ। ଏହି ପ୍ରତିଯୋଗିତା ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଏଥିରେ ଭାରତର ସମସ୍ତ ସ୍କୁଲ କଲେଜ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିପାରିବେ। ଏହା ଦୁଇ ବର୍ଗରେ ଅନୁଷ୍ଠିତ ହୋଇଥାଏ। ଜୁନିୟର ବର୍ଗରେ ସ୍କୁଲ ପିଲା ଯେଉଁମାନଙ୍କର ବୟସ 9-12 ମଧ୍ୟରେ ହୋଇଥିବ ଏବଂ ସିନିୟର ବର୍ଗରେ କଲେଜ ଏବଂ ବିଶ୍ୱବିଦ୍ୟାଳୟର ପିଲା ଅଂଶଗ୍ରହଣ କରିପାରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ଅର୍ଗସ୍ ନ୍ୟୁଜ୍ରେ।